ଆପଣ ଜାଣିଥିବେ କଟକ ସହରର ଯାହା କୁହାଯାଉଛି ବା କଟକ ଜିଲ୍ଲାରେ ଯଦି ସବୁଠୁ ବଡ଼ ପରିବା ମଣ୍ଡି ସେ ହେଉଛି କଟକ ଛତ୍ର ବଜାର ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି କଟକ ସହରର ଛୋଟିଆ ପରିବା ମଣ୍ଡି ଯଦି କହିବେ ସେ ହେଉଛି କୃଷକ ବଜାର। ଯେହେତୁ ଆମେ ପୂର୍ବରୁ ହୋଲସେଲର ବା ଯେଉଁମାନେ ହୋଲସେଲର ବେପାରୀ ଅଛନ୍ତି ତାଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ଜାଗାର ମାହୋଲରେ ମଧ୍ୟ ଚିତ୍ର ଆମେ ଦେଖୁଥିଲୁ। ବର୍ତ୍ତମାନ ଯେହେତୁ ମୁଁ ରହୁଛି କଟକ ସହରର କୃଷକ ବଜାରରେ, ଯେଉଁ କୃଷକ ବଜାରରେ ଆପଣ ଦେଖୁଥିବେ ଯାହାକୁ ଛୋଟିଆ ମଣ୍ଡି ପରିବା ମଣ୍ଡି ବର୍ତ୍ତମାନ କଟକ ସହରର କୁହାଯାଉଛି, ଏଠି ମଧ୍ୟ ଯେଉଁ ବେପାରୀମାନେ ଅଛନ୍ତି ସେମାନେ ଖୁଚୁରା ବ୍ୟବସାୟୀମାନେ ଏଠି ଅଧିକାଂଶ ଅଛନ୍ତି ଏବଂ ଏଠାକାର ଖାସ କରିକି CDA ଆରମ୍ଭ କରିକି ବିଡ଼ାନାସୀ ଏବଂ କଟକ ସହରର ବିଭିନ୍ନ ଜାଗାରୁ ଲୋକେ ଆସିକି ଏଠି ମଧ୍ୟ ପରିବା କିଣିଥାନ୍ତି। ଏବଂ ଯଦି ଆପଣ ପରିବା ରେଟ୍ ଯଦି ଆପଣ ଦେଖିବେ ତାହେଲେ ଏଠି ସବୁ ଜାଗାରେ ଯଦି ଆପଣ ଦେଖିବେ ଟମାଟୋ ଯଦି 100 ପାର କରିଥିବା ବେଳେ ଆପଣ ଝୁଡ଼ଙ୍ଗ କଥା କୁହନ୍ତୁ, ବିନ୍ସ କଥା କୁହନ୍ତୁ, କ୍ୟାପ୍ସିକମ୍ କଥା କୁହନ୍ତୁ, ପୋଟଳ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ ବା ଭେଣ୍ଡି କଥା କୁହନ୍ତୁ, ସବୁ ପାଖାପାଖି କିଛି 100 ପାର କରୁଛି, କିଛି 100 ପାଖାପାଖି ମଧ୍ୟ ତା ଭିତରେ ରହିଛି। ଏବଂ ବେପାରୀମାନେ କେଉଁଟା କେଉଁଟା ସେମାନେ ମଧ୍ୟ ଯେଉଁ ଖୁଚୁରା ବ୍ୟବସାୟୀ ସେମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସୁଛନ୍ତି, ଯେହେତୁ ପରିବା ଦର ବର୍ତ୍ତମାନ ବଢ଼ୁଛି ଏବଂ ସେମାନେ ଯେଉଁ ଚାଷୀମାନଙ୍କଠାରୁ ବା ଯେଉଁ ଡିଲର୍ମାନଙ୍କଠାରୁ ବା ହୋଲସେଲର୍ମାନଙ୍କଠାରୁ ସେମାନେ ମଧ୍ୟ ପରିବା କିଣିକି ଆଣୁଛନ୍ତି, ତାହା ମଧ୍ୟ ତାଙ୍କୁ ମଧ୍ୟ ଅଧିକ ଚିନ୍ତା ମଧ୍ୟ ଚିନ୍ତାଗ୍ରସ୍ତ ମଧ୍ୟ ସେମାନେ ହେଉଛନ୍ତି ଯେ ପ୍ରକୃତରେ ଏତେ ଦରଦାମ ଯେତେବେଳେ ବୃଦ୍ଧି ହେଉଛି ସେମାନେ କେତେ କିଣିବେ, କେତେ ଆଣିକି ସେମାନେ ବେପାର କରିବେ, ସେ ନେଇକି ସେମାନେ ମଧ୍ୟ ଚିନ୍ତା ରହୁଛନ୍ତି। ତ କିଛି ଅଛନ୍ତି ଯେଉଁମାନେ ଗ୍ରାହକମାନେ ଅଛନ୍ତି, ସେ ଗ୍ରାହକମାନଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଯିବା ଏବଂ ଖାସ୍ କରିକି ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କେତେ କ'ଣ ଦରଦାମରେ ସେମାନେ ବର୍ତ୍ତମାନ ପରିବା କିଣାକିଣି କରୁଛନ୍ତି, ସେମାନଙ୍କ ପ୍ରକୃତରେ ଯେଉଁ ପକେଟ୍ରୁ ଯେଉଁ ପଇସା ବର୍ତ୍ତମାନ ଯାଉଛି ସେଟା କେତେ ସେମାନଙ୍କୁ ସଠିକ୍ ଭାବରେ ହେଉଛନ୍ତି। ଆମେ କିଛି ବ୍ୟବସାୟ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ମାନେ କେମିତି କ'ଣ ବର୍ତ୍ତମାନ ଦରଦାମ ସବୁ ରହିଛି ପରିବାର? ଆଜ୍ଞା, ଦରଦାମ ସବୁ କେମିତି କ'ଣ ରହିଛି ବର୍ତ୍ତମାନ? 80 ଟଙ୍କା ଅଛି, 100 ଟଙ୍କା ଅଛି, 50 ଟଙ୍କା ଅଛି, 80 ଟଙ୍କା ଅଛି ଝୁଡ଼ୁଙ୍ଗ, 80 ଟଙ୍କା ଅଛି ପୋଟଳ, ବାଇଗଣ ଅଛି 60 ଟଙ୍କା, ଆମର ଭେଣ୍ଡି ଅଛି 80 ଟଙ୍କା, ବିଲାତି ଅଛି 100 ଟଙ୍କା। କେବେଠୁ ବଢ଼ିଲା ଏମିତି ଏବଂ କାହିଁକି ଏମିତି ହଠାତ୍? ଚାରି ଦିନ ହେଲା ବଢ଼ିଛି। ବର୍ଷା ମେଘ ପବନ ନାହିଁ, ପିଲାମାନେ କିଛି ଫସଲ ହଉ ଫସଲ କିଛି ହଉନି ଆଉ, କହି କରୁନାହାନ୍ତି ଆଉ। ଆଉ କିଏ ଆଉ କିଛି ଆଉ କ'ଣ ମାନେ ୟାର କାରଣ ଥାଇ? ଟଙ୍କିକିଆ ଚାଉଳ ଖାଇକି ଶୋଇଲେ ଆଉ କ'ଣ କରିବେ? ଲୋକମାନେ ଆଉ କାମଦାମ କରିବାକୁ ମଙ୍ଗୁନାହାନ୍ତି, ବିଲବାରି ଖଟିବାକୁ ଚିନ୍ତା କରୁନାହାନ୍ତି, ଆଉ କ'ଣ କହିବେ କହ। ଏହା ଆଉ ଜଣେ ବ୍ୟବସାୟୀ ଥିଲେ, ଖୁଚୁରା ବ୍ୟବସାୟୀ ଯେଉଁ କୃଷକ ବଜାରରେ, ତାଙ୍କଠୁ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିଥିଲେ। ମୁଁ କିଛି ଗ୍ରାହକମାନେ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଯିବେ ଯେ ଗ୍ରାହକମାନେ ସେମାନେ ଆସିକି ଏଠି ଅପେକ୍ଷା ଅଛନ୍ତି, ସେମାନେ ମଧ୍ୟ ଆସିକି ପରିବା ବର୍ତ୍ତମାନ କିଣାକିଣି କରୁଛନ୍ତି। ଆମେ ପଚାରି ବୁଝିବେ ପ୍ରକୃତରେ ସେମାନଙ୍କର ଯେତେବେଳେ ହାଣ୍ଡି ଶାଳକୁ ତାଙ୍କର ଘରକୁ ସେମାନେ ପରିବା କିଣିକି ନେଉଛନ୍ତି ବର୍ତ୍ତମାନ, ସେମାନଙ୍କୁ ପ୍ରକୃତରେ ଠିକ୍ ରେଟ୍ ସେମାନଙ୍କୁ ଜଣାପଡ଼ୁଛି ନା ନାହିଁ? ଆମେ କିଛି ଅଛନ୍ତି କିଛି ସ୍ଥାନୀୟ ବାସୀ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କେମିତି କ'ଣ ରହିଛି ପରିବା ଦର ବର୍ତ୍ତମାନ? ଖରା ଦର ଯେମିତି ବଢ଼ୁଛି ପରିବା ଦର ବି ସେମିତି ବଢ଼ୁଛି, କିନ୍ତୁ ମାର୍କେଟ ଶୂନ, ଆଉ କ'ଣ କହିବି। ଟମାଟୋଠୁ ଆରମ୍ଭ କରିକି ବିଲାତି ବା ଯେଉଁ ଝୁଡ଼ଙ୍ଗ କଥା କୁହନ୍ତୁ, ବିନ୍ସ କଥା କୁହନ୍ତୁ, ସେସବୁ ଦର କେମିତି? ସବୁ ଆକାଶ ଛୁଆଁ ରେଟ୍, ସବୁ 170, 180, 150 ଏଇଭଳି, ହାତ ତ କେଉଁଥିରେ ମାରି ହେଉନାହିଁ, ତଥାପି ଯାଉଛି ଘରକୁ ଆଉ। ଯେମିତି କୁହାଯାଉଛି ବର୍ତ୍ତମାନ ପୁରା ଦେଶର ଅର୍ଥମନ୍ତ୍ରୀ, ଯେହେତୁ ଅର୍ଥମନ୍ତ୍ରୀ ଗୋଟେ ରହୁଛନ୍ତି, ଯେହେତୁ କୁହାଯାଏ ଘରର ଗୃହିଣୀ ମାନେ ସେମାନେ ଗୋଟେ ଗୋଟେ ଘରର ଅର୍ଥମନ୍ତ୍ରୀ, ତ ସେଇ ପରିପ୍ରେକ୍ଷୀରେ ଆପଣ କେମିତି ବର୍ତ୍ତମାନ ଘରର ବଜେଟ୍ କେମିତି ତିଆରି କରୁଛନ୍ତି ଖାସ କରିକି ପରିବା କିଣିବା ପାଇଁ? ଅବିକା ଯେଉଁ ରେଟ୍, ଖାଲି ଆଳୁ ଡାଲି ଖାଅ, ପରିବା ଛୁଇଁଲେ ବିନ୍ କିଲୋ 200 ଟଙ୍କା, 200 ଟଙ୍କା ବିନ୍ କିଲୋ 200 ଟଙ୍କା, ଆଉ ତା ଦେହରେ କ'ଣ ଖାଇବ? ଖାଲି ଆଳୁ ଡାଲି ସବୁଠୁ କାପି, ସବୁଠୁ ଭଲ ଆଳୁ ଡାଲି। ଗୋଟେ ପରିବା ତ କିଣିବା ହେଇଛି ସମ୍ଭବ ନୁହେଁ, କହିଲେ ଶାଗ ଖୋଜୁଛି, ଆଜି ଶାଗ ବି ମିଳୁନି, ଦୁଇଟା ଖଣ୍ଡ ନଡ଼ିଆ ନେଇକି ଶାଗ ନେବା ପାଇଁ ଚେଷ୍ଟା କରୁଛି, ଦେଖିକି ନେଇକି ଯିବି, ବହୁତ ରେଟ୍ ହେଇଛି। ଏ ରେଟ୍ର କାରଣ ବି ଆମେମାନେ କହିବାକୁ ଗଲେ ସବୁବେଳେ ଖାଉଟି ମାଡ଼ ଖାଆନ୍ତି, ଦୋକାନୀ ଯେତିକିରେ କିଣିବେ 5-10 ଟଙ୍କା ଦେଇ ଅଧିକା ବିକିବ, କିନ୍ତୁ ଆମର ପ୍ରକୃତ କାରଣ କେହି ବୁଝୁନାହାନ୍ତି। କିନ୍ତୁ ଆମର ସବୁଠି ରାସ୍ତା ସୌନ୍ଦର୍ଯ୍ୟ ହେଲା, ଇଏ ହେଲା, କିନ୍ତୁ କେହି ଚିନ୍ତା କରୁନାହାନ୍ତି ନେ ଆମର ଷ୍ଟୋର କାହିଁ। ଆମର ଯେଉଁ ଟାଇମ୍ରେ ବହୁତ ପରିବା ଶସ୍ତା ହେଉଛି, ଯଦି ଆମ ଓଡ଼ିଶାରେ କି କଟକରେ ମଣ୍ଡି ଅଛି, ଏଠି ଅଛି, ଏ ଷ୍ଟୋର କାହିଁ? ଶସ୍ତା ବେଳେ ରଖିପାରି ରେଟ୍ ଜମା ବଢ଼ିବନି, ଆମେ ଲୋନ୍ ନେଇଯାଉ, କୃଷକ ଋଣ ଇଏ ଫିଏ ସବୁ ମିଳିଯାଉଛି, ନଷ୍ଟ ହେଇଯାଉଛି, TV ମିଡ଼ିଆରେ ଦେଖୁଛି ନଷ୍ଟ ହେଉଛି, ନଷ୍ଟ ହେଉଛି କାହିଁ? ଆମର ଯଦି କୋଲେଷ୍ଟ୍ରଲ୍ ନାହିଁ, ଷ୍ଟୋର୍ ରୁମ୍ ନାହିଁ, ଆମ ନଷ୍ଟ ହେବନି। ଭଣ୍ଡାର ମଧ୍ୟ ଅଭାବ ମଧ୍ୟ କେଉଁଟା କେଉଁ ଜାଗାରେ ରହୁଛି, ଯେଉଁ ଜାଗାରେ ଚାଷୀମାନେ ତାଙ୍କର ପରିବାକୁ ସେମାନେ ସାହିତିକି ରଖିପାରୁନାହାନ୍ତି।